ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ରହେ ଗାଁରେ, ଆଉ ମୁଁ ହେଲି ଆପଣମାନଙ୍କ ପାର୍ବତୀ, ଆଉ ମୁଁ ସ୍ୱାଗତ କରୁଛି ନୂଆ ଗୋଟେ ମିନି ବ୍ଲଗରେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ କି ପତ୍ରର ଭିଡ଼ିଓ ମୁଁ ଆଣି ଦେଇପାରିବିନି, କାହିଁକି ନା ସେଟା ମୁଁ ସତ କଥା ହିଁ କହିଥିଲି। ଆଉ ସେ ଯୋଉ ପୋକ ଗୁଡା ତାଙ୍କର ମାନେ ପତ୍ର, ଯୋଉ ପତ୍ର ସେମାନଙ୍କୁ ସୁଟ୍ କରେ, ମାନେ ତାଙ୍କର ଖାଇ ଯୋଉ ପତ୍ରଟା ଖାଆନ୍ତି, ସେମାନେ ସେଇ ପତ୍ରରେ ହୁଅନ୍ତି ରୁହନ୍ତି। ଆଉ ଦେଖନ୍ତୁ, ସବୁ ଗଛରେ ସେ ରୁହନ୍ତିନି କି ସବୁ ଗଛ ତାଙ୍କର ଖାଇବା ନୁହଁ, ମାନେ ସବୁ ଗଛ ସେ ଖାଇପାରିବେ, ମାନେ ତାଙ୍କୁ ଯୋଉ ଖାଇବାଟା ସୁଟ୍ କରିବେ, ସେମାନେ ସେଇ ଗଛରେ ହିଁ ରହିବେ। ତ ମାନେ ମୁଁ ମାନୁଛି, ମାନେ ପତ୍ରର ଭିଡ଼ିଓ କରିବା ବହୁତ ରିସ୍କ, କିନ୍ତୁ ଯୋଉ କାମରେ ରିସ୍କ ନାହିଁ, ସେ କାମ କରିବାଟା କିଛି ମଜା ହିଁ ନାହିଁ। ତ ସେଇଥିପାଇଁ କାମ ଛୋଟ ହେଇଥାଉ କି ବଡ ହେଇଥାଉ, କାମରେ ଯଦି ରିସ୍କ ଅଛି, ସେ କାମ କରିବାଟା ମଜା ହିଁ କିଛି ଅଲଗା। ତ ମୁଁ ଦେଖ ଆସେ, ସେଥିପାଇଁ ଆଜି ଦେଖନ୍ତୁ, ଆଜି ଗୋଟେ ଡ୍ରେସ୍ ବନେଇଛି। ସେଇଟା ପୁଣି ଅଲଗା ଅଲଗା ମାନେ ପତ୍ର। ଦେଖନ୍ତୁ, ଯୋଉ ପତ୍ରଟା କି ମାନେ ଜଙ୍ଗଲରେ ମିଳେ, ଏଇଟା ମୁଁ ଜଙ୍ଗଲରୁ ନେଇକି ଆସିଛି। ଆଉ ନେଇକି ଆସିକି ଦେଖନ୍ତୁ ବନେଇଛି। ଆଉ ଦେଖନ୍ତୁ, ଇୟର ରିଙ୍ଗ ବି ବନେଇଛି ପତ୍ରରେ। ଆଉ ଏ ଦେଖନ୍ତୁ, ଏଇଟା ହେଲା ଟପ୍। ଟପ୍ ଏଇଠି ଦେଖନ୍ତୁ, ଆଉ କିଛି ଅଲଗା ପତ୍ର ମୁଁ ଏଡ୍ କରିଦେଇଛି। ଆଉ ଏଇଟା ହେଲା ଟପ୍ ର ତଳ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।